ନମସ୍କାର, ମୁଁ ପୁଷ୍ପଲତା ଜେନା, ମଦମୁକ୍ତ ଯୁବବାହିନୀର ଜଣେ ସଦସ୍ୟ। ମୋର ପରିବାରର ସମସ୍ତ ସଦସ୍ୟମାନଙ୍କୁ ମଦମୁକ୍ତ ଯୁବବାହିନୀର ପଞ୍ଚମ ବାର୍ଷିକ ଉତ୍ସବରେ ବହୁତ ସାରା ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ଗର୍ବିତ ମଦମୁକ୍ତ ଯୁବବାହିନୀର ଜଣେ ସଦସ୍ୟ ରୂପେ। ମଦମୁକ୍ତ ଯୁବବାହିନୀ ଗୋଟେ ଅଲଗା ପ୍ରକାର ସଂଗଠନ, ଯେଉଁ ଓଡ଼ିଶାରେ ଥିବା ପ୍ରତ୍ୟେକଟି କୋଣ ଅନୁକୋଣରୁ ସାଥିଟିକୁ ଖୋଜିକି ଯୋଡ଼ି ଚାଲିଛି ଗୋଟେ ସୁନ୍ଦର ସୁବ୍ୟବସ୍ଥିତ ମଦମୁକ୍ତ ଓଡ଼ିଶା ଦିଗରେ। ମଦମୁକ୍ତ ଯୁବବାହିନୀ ସହିତ ମୋର ବହୁତ ସାରା ଅନୁଭୂତି ଅଛି, ବହୁତ ବଢ଼ିଆ, ବହୁତ ଭଲ, ବହୁତ ବଢ଼ିଆ ଅନୁଭୂତି ଅଛି। ବଟ୍ ମଦମୁକ୍ତ ଯୁବବାହିନୀ ବିଷୟରେ ମୋର ଅନୁଭୂତି କହିବାକୁ ଗଲେ, ବ୍ୟକ୍ତିଗତ ହିସାବରେ ମୁଁ କହିବି, ଆକ୍ଚୁଆଲି ମୋ ଗୋଟେ ସୁନ୍ଦର ସମାଜ କେମିତି ହେବା ଦରକାର, ଗୋଟେ ମୋ ଓଡ଼ିଶା କ'ଣ, ମୋ ସଂସ୍କୃତି କ'ଣ, ମୋ ସଭ୍ୟତା କ'ଣ, ମୋ ପରମ୍ପରା କ'ଣ, ଆମ ସ୍ୱପ୍ନର ଓଡ଼ିଶା କେମିତି ହେବା ଦରକାର, ତାହା ମଦମୁକ୍ତ ଯୁବବାହିନୀ ବୁଝେଇଛି। ମଦମୁକ୍ତ ଯୁବବାହିନୀର ସହିତ ଯୋଡ଼ି ହୁଅନ୍ତୁ ଓ ଗୋଟେ ପାଦ ଆଗକୁ ନିଅନ୍ତୁ ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସି ମଦମୁକ୍ତ ଯୁବବାହିନୀ ସହିତ ଯୋଡ଼ି ହେଇକି, ହାତକୁ ହାତ ମିଶାଇକି ଆମେ ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ଗୋଟେ ସ୍ଥିର ନେଇକି ଆମେ ଆଗେଇ ଯିବା ଦରକାର। ମୁଁ ତ 2017 ନଭେମ୍ବରରୁ ମଦମୁକ୍ତ ଯୁବବାହିନୀ ସହିତ ଅଛି, ଆଉ ଆଗକୁ ମଧ୍ୟ ଓଡ଼ିଶା ମଦମୁକ୍ତ ହେବା ପର୍ଯ୍ୟନ୍ତ ମୁଁ କାମ କରିବି। ଜୟ ହିନ୍ଦ, ନମସ୍କାର।